ଓଡ଼ିଶାରେ ଯେତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଲେ ବି ଗୋଟେ ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବ ନାହିଁ। କାରଣ ଓଡ଼ିଶାରେ ଘର ଅପେକ୍ଷା ଓଡ଼ିଶାରେ ଦଲାଲ ଅଧିକ। ଦଲାଲ ଏତେ ପରିମାଣରେ ବୁଲୁଛନ୍ତି, ଗୋଟେ ନିରୀହ ଲୋକ ସେ 30,000 20,000 କେଉଁଠୁ ଆଣିକି ଦେବ? ସେଇଥିପାଇଁ 25-30 ବର୍ଷ ହେଲା ସରକାର ଘର ଦେଇ ଚାଲିଛନ୍ତି, ତଥାପି ଆଜି ପର୍ଯ୍ୟନ୍ତ ଲୋକଙ୍କ ଘର ସେଇ ଚାଳ ଘର ରହିଛି। ଯେଉଁମାନେ ସର୍ଭେ କରିବାକୁ ଆସୁଛନ୍ତି ସେଟା କ'ଣ ଅନ୍ଧ? ଏ ଆଧାର ବେସ୍ରେ ତୁମେ ଯଦି PM-CM କିଷାନ ପଠାଇ ପାରୁଛ, ଆଧାର ବେସ୍ରେ ତୁମେ ତ ଚେକିଂ କରିକି ଜାଣିପାରିବ ଯେ ଏ ଲୋକ ଘର ପାଇଛି ନା ପାଇନାହିଁ। ଯଦି ପାଇନି, ତାର ଯଦି ଚାଳ ଘର ଅଛି, ତାକୁ ତୁରନ୍ତ ଘର ଦେବା ଦରକାର। ଇଏ ଯେଉଁ ସିଷ୍ଟମ୍ ସବୁ ଚଲେଇଛନ୍ତି, ଆଜ୍ଞା ଏଗୁলো ସବୁ ଦେଖାଶୁଣିଆ। ଯାହାର 2 ତାଲା ବିଲ୍ଡିଂ ସେ ଘର ପାଉଛି, ଯାହାର 4 ତାଲା ବିଲ୍ଡିଂ ସେ ଘର ପାଉଛି। କିଏ ଘରକୁ ନେଇକି ଗୁହାଳ କରୁଛି, କିଏ 20,000 ଲାଞ୍ଚ ଦେଇକି ଘର ନେଉଛି, କିଏ 30,000 ଦେଇକି ଲାଞ୍ଚ ଦେଇକି ଘର ନେଉଛି, କିଏ କାହା ଘରକୁ ଫଟୋ ଉଠେଇକି ଦେଖେଇ ଦେଇକି ସିଏ ତା'ର ଭାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହାତେଇ ନେଉଛି। ତେଣୁ ଗରିବ ଲୋକଟି ଏଠି ବର୍ଷକ 12 ମାସରେ 10ଟା କି 12ଟା ବନ୍ୟା ବାତ୍ୟା ଆସୁଛି ଓଡ଼ିଶାକୁ। ସେ ନିରୀହ ଲୋକଟି କ'ଣ କରୁଛି ନା ପାଲ ତଳେ ଜୀବନ ବିତାଉଛି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିବେ। ରହୁଛି ଭାଇ, ଜୟ ଜଗନ୍ନାଥ। ଇଏ ହେଉଛି ଆମ ଓଡ଼ିଶାର ନୀତି ପରମ୍ପରା। ଆଉ ଇଏ 5 ବର୍ଷ ମୋହନ ସାର୍ଙ୍କର ଗଲା ପରେ ବି ଆହୁରି 15 ବର୍ଷ ଗଲେ ବି ଓଡ଼ିଶାରେ ତଥାପି ଚାଳ ଘର ଥିବ। ଚାଳ ଘର ସରିବ ନାହିଁ ଯେତେବେଳ ପର୍ଯ୍ୟନ୍ତ ବ୍ଲକରେ BDO PO ତଳ ପଦବୀରେ ଯେଉଁମାନେ ଅଛନ୍ତି, ସରପଞ୍ଚ କିମ୍ବା ତାଙ୍କର ଯେଉଁ ଚାମଚାମାନେ ଅଛନ୍ତି, ଏମାନେ ମିଶିକି ଗୋଟେ ମଧୁଚନ୍ଦ୍ରିକା ଚଲେଇଛନ୍ତି। ଇଏ ପଇସାକୁ ନେଇ ମିଳି ଭକତ କରିକି ଖାଉଛନ୍ତି। ଗୋଟେ BDO ଜାଣିପାରୁନି, ଗୋଟେ PO ଜାଣିପାରୁନି, ଗୋଟେ ସରପଞ୍ଚ ଜାଣିପାରୁନି କାହାକୁ ଘର ଦିଆଯିବ। ସିଏ ତ ସରପଞ୍ଚଟେ ହେଉଛି, ସିଏ ତା ପଞ୍ଚାୟତ ଜାଣିନି କେତେଟା ମାଟି ଘର ଅଛି। ତାହେଲେ ପଇସାଟା ନେଉଛି କିଏ? ଦଲାଲ ନେଉଛି। ଦଲାଲ ନେଇକି ଦେଉଛି କାହାକୁ? ଯଦି ଦଲାଲ ନେଲା, ଦଲାଲକୁ ସରପଞ୍ଚ ଧରୁନି କାହିଁକି? ସମିତି ସଭ୍ୟ ଧରୁନି କାହିଁକି? ବ୍ଲକରୁ ଯେଉଁମାନେ ଆସୁଛନ୍ତି ସେ କାହାକୁ ଦେଖି ଇନକ୍ୱାରି କରୁଛନ୍ତି? ଆଜ୍ଞା, ଯଦି ପ୍ରପର ଇନକ୍ୱାରି ହେବ ନା, ଓଡ଼ିଶାରେ ଲୋକ 100ରୁ 70 ଜଣ କି 50 ଜଣ ଖଣ୍ଡେ ଲୋକ ଘର ଫେରାଇବେ। ଯେତିକି ଘର ଫେରାଇବେ ସେତିକି ଘର ଫେରାରେ ଗରିବ ଗୁରିଆ ଘର ପାଇଯିବେ, ଆଉ ଚାଳ ଘର ନଥିବ। ରହୁଛି ଭାଇ, ଜୟ ଜଗନ୍ନାଥ।